ନବମ ଶ୍ରେଣୀର ଯେଉଁ ହାପିଏଲ୍ ଏକ୍ଜାମ୍ଟି ହେବାକୁ ଯାଉଛି ତାର ଦ୍ୱିତୀୟ ବା ଫାର୍ଷ୍ଟ ଲାଙ୍ଗୁଏଜ୍ରେ ଆସିବାକୁ ଯାଉଥିବା ଏ ବର୍ଷର ରଚନା ପତ୍ର ଲିଖନ ଦରଖାସ୍ତ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଆମେ ରଚନା ଏବଂ ପତ୍ର ଲିଖନ ବିଷୟରେ ଆଲୋଚନା କରିବା, ଯାହାକି ଅଧିକାଂଶ ପରୀକ୍ଷା ସମୟରେ କ୍ୱେଶ୍ଚିନ୍ ପେପରରେ ସାହିତ୍ୟ ବହିର ଦେଖାଦେଇଅଛି। ଭେରି ଇମ୍ପୋର୍ଟାନ୍ସ ରହୁଛି। ଯଦି ଆମେ ଏବେଠୁ ଅଭ୍ୟାସରେ କରିନେବା ତେବେ ଆମକୁ ପରୀକ୍ଷା ସମୟରେ କୌଣସି ଅସୁବିଧା ହେବ ନାହିଁ, ଯାହାକି ପରୀକ୍ଷାରେ ପଡ଼ିବ। ଆମେ ଏ ବର୍ଷର ଭେରି ଇମ୍ପୋର୍ଟାନ୍ସ ରଚନା ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆମେ ରଚନାଟି ବିଷୟରେ ଆଲୋଚନା କରିବା, ଯାହାକି ଆମର ପ୍ରଥମ ରଚନାଟି ରହୁଛି ଉତ୍ତମ ଛାତ୍ରର କର୍ତ୍ତବ୍ୟ।
जदि पिलामाने वीडियोटी भल लगी प्रथमे लाइक करनियंतु नुआ नुआ वीडियोर अपडेट पाइबा पई चैनल को सब्सक्राइब करनियंतु।